ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ଫ୍ରାଇଡ଼େ, ସେଥିପାଇଁ ମୁଁ ଗୋଟେ ନନଭେଜ୍ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ସେଇଠି ହେଉଛି ମାଛ ମୁଣ୍ଡ ଆଉ ବୁଟ ଡାଲି ଦେଇକି ମୁଁ ଆଜି ଘାଣ୍ଟ ପ୍ରସ୍ତୁତ କରିବି। ତା ପାଇଁ ମୁଁ ନେଇଛି ଏଠି ଭାଜି ରଖିଥିବା ମାଛ ମୁଣ୍ଡ ଆଉ କିଛି ଖଣ୍ଡ। ଏଠି ମୁଁ ମସଲା ପ୍ରସ୍ତୁତ କରି ରଖିଛି, ଯେଉଁଟାକି ପିଆଜ, ଅଦା, ରସୁଣ, 2ଟା ଟମାଟୋ, ଗୋଟେ ଶୁଖିଲା ଲଙ୍କା ଓ ଟିକେ ଜିରା ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଠି ମୁଁ ନେଇଛି କଖାରୁ, ବତୁରା ହେଇଥିବା ବୁଟ ଡାଲି, ଝୁଡ଼ଙ୍ଗ, ଛୁଇଁ, ବାଇଗଣ, ଆଳୁ। ଆପଣମାନଙ୍କ ପାଖରେ ଯଦି ଅଲଗା କିଛି ପରିବା ଥିବ, ଆପଣମାନେ ସେଥିରେ ଦେଇପାରିବେ। ଠିକ୍ ଅଛି, ମୁଁ ଏବେ କେମିତି କ'ଣ ପ୍ରସ୍ତୁତ କରୁଛି ମୁଁ ଦେଖାଉଛି। ଦେଖିପାରୁଥିବେ, ମୁଁ କଡ଼େଇରେ କିଛି ସୋରିଷ ତେଲ ଦେଇଥିଲି, ସେଠି ଗରମ ହେଇଯାଇଛି। ମୁଁ ଏବେ ଏଥିରେ ଜିରା ଆଉ ଗୋଟେ ତେଜପତ୍ରକୁ ପକାଇ ଦେଇଦେବି। ଏଟା ଫୁଟି ଆସିଲାଣି। ମୁଁ ଏବେ ବାଟି ରଖିଥିବା ମସଲା ସବୁକୁ ଦେଇଦେବି। ମୁଁ ମସଲାକୁ 5ରୁ 7 ମିନିଟ୍ ଖଣ୍ଡେ ଭାଜି ନେବି। ତାପରେ ମୁଁ ଏଥିରେ ଡ୍ରାଏ ମସଲା ଗୁଡ଼ିକୁ ଆଡ଼୍ କରିଦେବି। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଦେଇଦେବି ଆଉ କିଛି ଲୁଣ। ଏବେ ଏଥିରେ କିଛି ଅଳ୍ପ ଚିକେନ୍ ମସଲାକୁ ଆଡ଼୍ କରିଦେବି। ବେଶୀ ନାହିଁ, ଅଳ୍ପ ସ୍ୱାଦ ଆସିବା ପାଇଁ। ଏବେ ଏହାକୁ ମୁଁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ସାଙ୍ଗମାନେ, ଦେଖିପାରୁଥିବେ, ମସଲାଟି ମୋର ଭଲ ଭାବରେ କଷି ହେଇ ଆସିଲାଣି। ଏଥିରୁ ତେଲ ପୁରା ଛାଡ଼ି ଆସିଲାଣି। ମୁଁ ଏବେ ଏଥିରେ ମୁଁ ଯେଉଁ ବୁଟ ଡାଲି ଓ ସବୁତକ କାଟି ରଖିଥିବା ପରିବାକୁ ମୁଁ ଏଥିରେ ମିଶାଇ ଦେବି। ମିଶାଇକି ଭଲ ଭାବେ କଷି ନେବି। ମୁଁ ସବୁ ପରିବାକୁ ଏକା ସାଙ୍ଗରେ ଦେଇଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ୟାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଇଛି। ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଢାଙ୍କୁଣା ଦେଇ ମୁଁ ଘୋଡ଼େଇ ଦେବି। ଏବେ ଢାଙ୍କୁଣା କାଢ଼ିକି ଦେଖିବି। ଦେଖିପାରୁଥିବେ ସାଙ୍ଗମାନେ, ମୋ ପରିବାଟି କଷି ହେଇ ଆସିଲାଣି। ତ ମୁଁ ଏବେ ୟାକୁ ପାଣି ଦେଇକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଆକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ଆକୁ ପୁଣି ଢାଙ୍କୁଣା ଘୋଡ଼େଇକି ସିମ୍ ଆଞ୍ଚରେ 10 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ିଦେବି। 15 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ ଦେଖିନେବି। ସବୁ ପରିବା ଗୁଡ଼ିକ ସିଝି ଆସିଲାଣି। ଦେଖିପାରୁଥିବେ, ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ମାଛକୁ ସବୁ ଭାଙ୍ଗିକି ଦେଇଦେବି। ଏଇଭଳିଆ ମୁଁ ମାଛ ଗୁଡ଼ିକୁ ସବୁ ଭାଙ୍ଗିକି ରଖିଛି। ମୁଁ ଏବେ ଏଥିରେ ଦେଇକି 5-10 ମିନିଟ୍ ପାଖାପାଖି ମୁଁ କଷି ନେବି। ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ମାଛଟା ବି ଏ ଭିତରେ ମିଶିବାର ଅଛି। ତ ଏବେ 5 ମିନିଟ୍ ଖଣ୍ଡେ ୟାକୁ ପୁରା ଢାଙ୍କୁଣା ଦେଇକି ଭଲ ଭାବରେ ମାଛ ଆଉ ପରିବା ମିଶିବା ପାଇଁ ମୁଁ ଛାଡ଼ିଦେବି। ସାଙ୍ଗମାନେ, 5ରୁ 7 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ ଦେଖୁଛି। ଦେଖିପାରୁଥିବେ, ମୋର ଭଲ ଭାବରେ ମାଛ ଆଉ ପରିବା ପୁରା ମିକ୍ସ ହେଇଯାଇଛି ଆଉ ପାଣି ବି ପୁରା ମରି ଆସିଲାଣି। ତ ମୁଁ ଏବେ ଏଥିରେ ଟିକେ ଧନିଆ ପତ୍ରକୁ ପକାଇଦେବି। ପକାଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୋର ପ୍ରସ୍ତୁତ ହୋଇଯାଇଛି ମାଛ ମୁଣ୍ଡ ବୁଟ ଡାଲି ଦିଆ ଘାଣ୍ଟ ତରକାରୀ। ଆପଣମାନେ ବି ଥରେ ଏହାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ନିଶ୍ଚୟ ଲାଇକ୍ କରିବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।